ସପୋଜ ଆପଣ ଭାବନ୍ତୁ କି ଆପଣ ବର୍ତ୍ତମାନ ଏଇ କାମ କରୁଛନ୍ତି ବୋଲି, ବାସ୍ ଆପଣଙ୍କର ଚିନ୍ତା କେବଳ ସେଇ ଗୋଟେ କାମ ରହିବା ଦରକାର। ଯଦି ଆପଣ ଏଠି କାମ କରି ଆପଣ ମନ ଅନ୍ୟ ଆଡ଼କୁ ପଠାଇଦେବେ, ତାହେଲେ ହୁଏତ ଆପଣ 100% କେବେ ବି ଆପଣ ପ୍ରଫିଟ୍ ପାଇପାରିବେନି। ଏକଥା ବହୁତ ଲଜିକ୍ ମଧ୍ୟ ଅଛି, ସାଇନ୍ସ ମଧ୍ୟ ଏହାର ପ୍ରମାଣ ଅଲରେଡ଼ି କରିସାରିଲେଣି। ଆପଣ ଯଦି ଟିକେ ସକ୍ସେସଫୁଲ୍ ହେବାକୁ ଚାହୁଁଛନ୍ତି, ବହୁତ ଶୀଘ୍ର ହେବାକୁ ଚାହୁଁଛନ୍ତି, ତାହେଲେ ନିଜ ମାଇଣ୍ଡକୁ ମଧ୍ୟ କନସିଷ୍ଟାଣ୍ଟ ରଖନ୍ତୁ। ଅର୍ଥାତ୍ ମେଡ଼ିଟେସନ୍ କରିକି ହଉ ବା ଯେକୌଣସି ଉପାୟ ଅବଲମ୍ବନ କରନ୍ତୁ ନା କାହିଁକି, ଆପଣଙ୍କ ମାଇଣ୍ଡକୁ ଏକାଗ୍ର କରିବାକୁ ପଡ଼ିବ, ସବୁ ପାୱାରକୁ ଏକାଠି କରିବାକୁ ପଡ଼ିବ। ସବୁ ପାୱାରକୁ ଏକାଠି କଲା ପରେ ହିଁ ଆପଣ ଯେକୌଣସି କାର୍ଯ୍ୟ ଗୋଟେ ସମ୍ପାଦନ କରିପାରିବେ ଅତି ସହଜରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ସିରିୟସ୍ ଭିଡ଼ିଓ, ତ ଆଶା କରୁଛି ନିଶ୍ଚିତ ଉପରେ ମନ ଦେଇକି ଶୁଣିବେ ବୋଲି। ତ ଆଜିର ଭିଡ଼ିଓର ବିଷୟ ରହିଛି କି ଆମେ ପ୍ରେଜେଣ୍ଟରେ ବଞ୍ଚିବା କେମିତି, ବା ବିଷୟ ରହିଛି କି ପ୍ରେଜେଣ୍ଟରେ ବଞ୍ଚିବା ଶିଖ। ମନରେ ପ୍ରଶ୍ନ ଆସୁଥିବ କି ପ୍ରେଜେଣ୍ଟ କହିଲେ ଆମେ କ'ଣ ବୁଝୁଛୁ? ସମସ୍ତେ ବି ଜାଣନ୍ତି ବର୍ତ୍ତମାନ, ତ ବର୍ତ୍ତମାନ ତ ଆମେ ସମସ୍ତେ ବଞ୍ଚୁଛୁ, ସିମ୍ପଲ୍ କଥା। କିନ୍ତୁ ନା, ମୁଁ ତାହା ଆପଣଙ୍କୁ ପ୍ରମାଣ କରି ଦେଖିପାରିବି କି ଆମେ ସମସ୍ତେ ପ୍ରେଜେଣ୍ଟରେ ବଞ୍ଚୁନୁ ବୋଲି। ତ ଆଜିର ଭିଡ଼ିଓରେ ଆମେ ଏହା ଶିଖିବୁ କି ଆମେ ପ୍ରେଜେଣ୍ଟରେ କେମିତି ବଞ୍ଚିବା ଏବଂ ପ୍ରେଜେଣ୍ଟରେ ବଞ୍ଚିଲେ ଆମେ କ'ଣ ଆମର ଲାଭ ହେବ, କ'ଣ ଆମର କ୍ଷତି ହେବ, ତ ପ୍ରେଜେଣ୍ଟରେ ବଞ୍ଚିବାର ଅର୍ଥଟା ବି କ'ଣ, ଆମକୁ ଏସବୁ ବିଷୟରେ ଆଜି ଏ ଭିଡ଼ିଓରୁ ଶିଖିବାକୁ ମିଳିବ। ତ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରକାନ୍ତ ସିଂ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଶ୍ରୀ ଜଗନ୍ନାଥଙ୍କ ନାମକୁ ନେଇ ଆଜି ଭିଡ଼ିଓଟିକୁ ଆରମ୍ଭ କରିବି ବୋଲି ଆପଣଙ୍କଠାରୁ ମୋର ଅନୁରୋଧ। ତ ଆପଣ ସମସ୍ତେ ବି ଏକା ସାଙ୍ଗରେ କୁହନ୍ତୁ କି ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମ ବିଷୟ ରଖିଛୁ ଯେ ପୂର୍ବରୁ ଯେମିତି କହିଲି କି ପ୍ରେଜେଣ୍ଟରେ ବଞ୍ଚିବା ଶିଖ, ବା କେମିତି ଆମେ ପ୍ରେଜେଣ୍ଟରେ ବଞ୍ଚିପାରିବା। ତ ପ୍ରେଜେଣ୍ଟରେ ବଞ୍ଚିବାର ଅର୍ଥଟା କ'ଣ ସର୍ବପ୍ରଥମେ ବୁଝିବା ଦରକାର। ଆପଣ କେବେ ଲକ୍ଷ୍ୟ କରିଛନ୍ତି, ସପୋଜ ଆପଣ କୌଣସି ଗୋଟେ ଜାଗାକୁ ବାଇକ୍ରେ ଯାଉଛନ୍ତି, ଆପଣ ଏତେ ମାତ୍ରାରେ ଗଭୀର ଚିନ୍ତାରେ ହଜିଯାଇଛନ୍ତି ଯେ ଆପଣ ସେ ଜାଗାକୁ ପହଞ୍ଚିଲା ପରେ ମଧ୍ୟ ବି ଆପଣଙ୍କର ଧ୍ୟାନ ନାହିଁ, ଆପଣ ସେ ଜାଗା ଅତିକ୍ରମ କରିସାରିଛନ୍ତି। ଏବଂ କିଛି ସମୟ ପରେ ଆପଣ ପୁଣି ଭାବୁଛନ୍ତି, ହୋସ୍ ଆସିଲା ପରେ ଭାବୁଛନ୍ତି କି ଆରେ ମୋତେ ତ ଏଇ ଜାଗା ଯିବାର କଥା, ମୁଁ କୁଆଡ଼େ ପାରିଗଲି। ତ ଠିକ୍ ସେଇଟା ହିଁ ଆମେ କହି, ତା ଅର୍ଥଟା ଆମେ କ'ଣ? ଆମେ ପ୍ରେଜେଣ୍ଟରେ ବଞ୍ଚିଲୁନି। ଯଦି ଆମେ ପ୍ରେଜେଣ୍ଟରେ ବଞ୍ଚିଥାନ୍ତୁ, ପରଫେକ୍ଟ ଜାଗାରେ ଆମେ ଗାଡ଼ି ରଖିଦେଇଥାନ୍ତୁ। ଆମେ ସେ ରାସ୍ତାରେ ଅତିକ୍ରମ କଲୁ ସତ, କିନ୍ତୁ ଆମେ ସେ ଜାଗାରେ ଅଟକି ପାରିଲୁନି, କାରଣ ଆମେ ପ୍ରେଜେଣ୍ଟରେ ବଞ୍ଚିଲୁ। ଠିକ୍ ସେମିତି ଆପଣ ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ ଯେ ଆମେ, ଆପଣ ଯଦି ଷ୍ଟୁଡେଣ୍ଟ ଲାଇଫ୍ରେ ଆପଣ ଅତି ମାନେ ବହୁତ ଫିଲ୍ କରିଥିବେ, ଏଇଟା ବହି ବସ୍ତାନି ଖୋଲି ଦେଇଥିବେ କିନ୍ତୁ ଆପଣଙ୍କ ମନ ସେଠି ନଥିବ, କୌଣସି ଗୋଟେ ନୂଆ ଗାର୍ଡ଼େନରେ ବୁଲୁଥିବେ, କୌଣସି ଫିଲ୍ମ ହଲ୍ରେ ବୁଲୁଥିବେ, କିମ୍ବା କ୍ରିକେଟ୍ ସ୍ପିଚ୍ରେ ଆପଣ ଖେଳୁଛନ୍ତି, ଏସବୁ ମାଇଣ୍ଡ ଆପଣଙ୍କର ଅତି ମାନେ ବୁଲିବାକୁ ପଡ଼ିଯାଇଥିବ। ଆପଣ ତ ଥିବେ ଏଠି, ଦେହ ଆପଣଙ୍କର ଥିବ, ଅଥଚ ଆପଣଙ୍କର ମନ ଆଉ କେଉଁଠି ଥିବ। ଏଇ ଜିନିଷକୁ ହିଁ, ଏଇ ଲଜିକ୍କୁ ହିଁ ଆମେ କହୁଛୁ କି ପ୍ରେଜେଣ୍ଟରେ ବଞ୍ଚିବା ଶିଖ। ତ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଏହା ଦ୍ୱାରା ଆମର କ'ଣ ଲାଭ ହେବ, କ'ଣ କ୍ଷତି ହେବ? ତ ପ୍ରେଜେଣ୍ଟରେ ବଞ୍ଚିବା ବା କେମିତି ବା କ'ଣ ପ୍ରେଜେଣ୍ଟରେ ବଞ୍ଚିବା କେମିତି କ'ଣ, ସେ ବିଷୟରେ ଆପଣ କିଛି ନଲେଜ ଆପଣଙ୍କୁ ଆସିଯାଇଥିବ ଭାବୁଛି ମୁଁ, ବା ତାର ଅର୍ଥଟା କ'ଣ ଆପଣ ନିଶ୍ଚିତ ରୂପେ ବୁଝିପାରୁଥିବେ। କାରଣ ଏସବୁ ଜିନିଷ ପ୍ରତ୍ୟେକ ଲୋକଙ୍କ ଜୀବନରେ ଘଟେ, ଖାଲି ମୋର ନୁହେଁ, ଆପଣଙ୍କର ଘଟୁଥିବ, ସମସ୍ତଙ୍କର ଘଟୁଥିବ। ଆପଣ ଗଭୀର ଭାବେ ଚିନ୍ତା କରନ୍ତୁ ଏବଂ ନିଶ୍ଚିତ ରୂପରେ ବୁଝିବାକୁ ଚେଷ୍ଟା କରନ୍ତୁ ମଧ୍ୟ। ତ ମୁଁ ସେଇଟା କହୁଛି କି ପ୍ରେଜେଣ୍ଟରେ ବଞ୍ଚିଲେ ଆମର, ତ ଫାର୍ଷ୍ଟ ଜିନିଷ ଆମର ଗଲା କି ପ୍ରେଜେଣ୍ଟରେ ବଞ୍ଚିବା ବା ଏହାର ଅର୍ଥଟା କ'ଣ, ଆପଣ ଏହାର ଅର୍ଥ ବୁଝିଦେଲି। ତ ସେକେଣ୍ଡ ଆସୁଛି କି ପ୍ରେଜେଣ୍ଟରେ ବଞ୍ଚିଲେ ଆମର ଲାଭ କ'ଣ ଆଉ କ୍ଷତି କ'ଣ। ଆପଣ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ସପୋଜ ଆମ ମାଇଣ୍ଡ, ଅର୍ଥାତ୍ ଆମର ତିନି ପ୍ରକାର ମାଇଣ୍ଡ ଅଛି। ତାର ହେଉଛି ପ୍ରେଜେଣ୍ଟ ମାଇଣ୍ଡ ଯାହା ଆମର ଅଛି, ଆଉ ଯେମିତି ଆମେ ସବୁ ଚିନ୍ତା କରୁଛୁ କି ପ୍ରଥମ କନସିୟସ୍ ମାଇଣ୍ଡ, ସବକନସିୟସ୍ ମାଇଣ୍ଡ, ଏମିତି ଆହୁରି ଗୋଟେ ବହୁତ ସୂକ୍ଷ୍ମ ଚିନ୍ତା ଆମ ମନ ଭିତରେ ଅଛି, ବହୁତ ବହୁତ ସୂକ୍ଷ୍ମ, ଯାହାକି ଏତେ ପାୱାର ଅଛି। ଯଦି ଆପଣ ସାଇନ୍ସ ଦୃଷ୍ଟିରୁ ଦେଖିବେ ତାହା ମାନେ ବହୁତ ପାୱାର ଅଛି, ଯଦି ସ୍ପିରିଚୁଆଲ ଦୃଷ୍ଟିରୁ ଦେଖିବେ ତାହେଲେ ବି ବହୁତ ପାୱାର ଅଛି। ଆପଣ ଯେକୌଣସି ଉପାୟରେ ବୁଝିପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ ସେଇଟା। ସପୋଜ ଆମ ମାଇଣ୍ଡ ସବୁଦିନ ଆମକୁ 100% କାର୍ଯ୍ୟ ବା 100% ପୁରା କାର୍ଯ୍ୟ କରିବା ପାଇଁ ଆମକୁ 100 ଟଙ୍କାରେ ଆମକୁ କିଛି ପାୱାର ଦେଉଛି। ଯଦି ଆମେ କୌଣସି ଗୋଟେ କାର୍ଯ୍ୟକୁ ଧାର୍ଯ୍ୟ କରିକି ଯଦି 100 ଟଙ୍କାର ସେଇ ପାୱାରଟାକୁ ଆମେ ସେଇଠି ୟୁଜ୍ କରିପାରିବା, ତାହେଲେ ଆମେ ଶୀଘ୍ର ସକ୍ସେସ୍ ହବା ନା ଆମେ ସେଇ ପାୱାରକୁ ଆସୁ ଆସୁ ଆମେ ତାକୁ ଭାଗ ବାଣ୍ଟ କରିଦେବା? ଏବେ ଆପଣ ବୁଝନ୍ତୁ, ତାର ଅର୍ଥ ଏଇଆ କି ସପୋଜ ଆପଣଙ୍କର ଗୋଲ୍, ଆପଣଙ୍କର ଲକ୍ଷ୍ୟ ଅଛି କି ନାଇଁ ମୋତେ ଏଇ ଜାଗାରେ ପହଞ୍ଚିବାର ଅଛି, ମୋତେ ଡକ୍ଟର ବନିବାର ଅଛି, ମୋତେ ହେଉଛି ମାଷ୍ଟର ବନିବାର ଅଛି, କିମ୍ବା ଆଉ କ'ଣ ବନିବାର ଅଛି, ମୋତେ ଲେକ୍ଚର ବନିବାର ଅଛି, ମୋତେ ସାଇଣ୍ଟିଷ୍ଟ ବନିବାର ଅଛି, ମୋତେ ଆକ୍ଟର ବନିବାର ଅଛି, କିମ୍ବା ଏଠୁ ଯେକୌଣସି ଜିନିଷ ବନିବାର ଅଛି। ତ ଆପଣଙ୍କର ସେଇ ଚିନ୍ତା, ସେଇ ପାୱାରକୁ ଯଦି ଆପଣ ଅନ୍ୟ ଆଡ଼େ ଖର୍ଚ୍ଚ କରିଦେଲେ, ଏଠି ଟିକେ କରିଦେଲେ, ସେଠି ଟିକେ କରିଦେଲେ, ଏ କାମ ସେ କାମ କରିଦେଲେ, ତାହେଲେ ଆପଣଙ୍କର ସେ ପାୱାର ଭାଗ ବାଣ୍ଟ ହେଇଗଲା। ଅର୍ଥାତ୍ ଆପଣଙ୍କୁ କ'ଣ 100 ମିଳିଲା କି? ନା, ମିଳିବନି। ତ 100 ଟଙ୍କାର ପାୱାରକୁ ଯଦି ଆପଣ କେବଳ 100 ଟଙ୍କାର ପାୱାର ଅର୍ଥାତ୍ 100% ପୁରା କରିବା ପାଇଁ ଯଦି ଆପଣ କେବଳ ଡକ୍ଟର ହେବା ଦିଗରେ ହିଁ ଲଗେଇଥାନ୍ତେ କିମ୍ବା ସାଇଣ୍ଟିଷ୍ଟ ହେବା ଦିଗରେ ଲଗେଇଥାନ୍ତେ, ତ ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଆପଣ ନିଶ୍ଚିତ ରୂପେ ସକ୍ସେସ୍ ହେଇପାରିଥାନ୍ତେ। ଆପଣଙ୍କ ମନରେ ପ୍ରଶ୍ନ ହେଇ ଆସିଥିବ କି ମୁଁ ଏତେ କଥା କହୁଛି, କ'ଣ ମୁଁ ସକ୍ସେସ୍ ହେଇଛି? ନିଶ୍ଚିତ ରୂପରେ ମୁଁ ସକ୍ସେସ୍ ହେଇଛି, କାରଣ ସକ୍ସେସ୍ ହେବା ମୋ ଲାଇଫରେ କିଛି ଅଲଗା ଷ୍ଟାଇଲରେ, ବା ସକ୍ସେସ୍ ହେବାର କିଛି ଚିନ୍ତା ମୋ ଜୀବନରେ ଅଲଗା। ଆପଣ ବୋଧେ ଆପଣଙ୍କ ଜୀବନରେ ସକ୍ସେସ୍ ହେବାର ଲକ୍ଷ୍ୟ ବା ସକ୍ସେସ୍ ହେବାର ସଂଜ୍ଞା କ'ଣ ସେଇଟା ଆପଣ ଜାଣନ୍ତି। ଗୋଟେ ସୁଚିନ୍ତିତ ଢଙ୍ଗରେ ବଞ୍ଚିବା ହିଁ ମୋ ଲକ୍ଷ୍ୟ ବୋଲି ମୁଁ ଭାବେ ଏବଂ ସେଇଟା ହିଁ ମୋର ସକ୍ସେସ୍ ବୋଲି ମୁଁ ଭାବେ। ଯେମିତି ଆବଶ୍ୟକ ଜିନିଷ କିଛି ମିଳୁଥାଉ ଏବଂ ମୋ ଇଚ୍ଛା ଅନୁସାରେ ମୁଁ ବଞ୍ଚି ପାରୁଥାଏ, ବାସ୍ ଏଇଟା ହିଁ ମୁଁ ସକ୍ସେସ୍ ବୋଲି ଭାବୁଛି। ତ ଆପଣଙ୍କ ଜୀବନରେ କ'ଣ ସକ୍ସେସ୍ ସେଇଟା ଆପଣ ଜାଣନ୍ତି। ତ ଇଏ ହେଉଛି ଆମର ଲାଭ ବା କ୍ଷତି।